କଥାକାର ଅଡିଓବୁକ୍ସର 162ତମ ପ୍ରସ୍ତୁତି ବାରିଷ୍ଟର ଗୋବିନ୍ଦ ଦାସଙ୍କ କ୍ଷୁଦ୍ରଗଳ୍ପ ଚାମେଲି। ବାରିଷ୍ଟର ଗୋବିନ୍ଦ ଦାସ ଥିଲେ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ଓ ସାହିତ୍ୟିକ। ତାଙ୍କ ଜନ୍ମ 1930 ମସିହାରେ ଯାଜପୁର ଜିଲ୍ଲାର କଲ୍ୟାଣପୁରଠାରେ ହୋଇଥିଲା। ସେ ଦେହତ୍ୟାଗ କରିଥିଲେ 2008 ମସିହାରେ। ଛାତ୍ର ଜୀବନରୁ ସେ ସମାଜବାଦ ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ପରିବାରର ଇଚ୍ଛାକୁ ସମ୍ମାନ ଦେଇ ସେ ଭାରତୀୟ ପ୍ରଶାସନିକ ସେବା ଲିଖିତ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ, କିନ୍ତୁ ତାପରେ ସେ ସାକ୍ଷାତକାର ପରୀକ୍ଷା ଦେବାକୁ ଯାଇନଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନରେ ସ୍ନାତକ ଶିକ୍ଷା ସମାପ୍ତ କରି ଇଂଲଣ୍ଡର ଲିଙ୍କନ୍ସ ଇନ୍ରୁ ବାର୍ ଆଟ୍ ଲ ଡିଗ୍ରୀ ଲାଭ କରିଥିଲେ। ଶ୍ରୀ ଦାସ 1953 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି ଆରମ୍ଭ କରିଥିଲେ। ସେ ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନ୍ର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି ଥିଲେ। ସାହିତ୍ୟ ସାଧନା ଗୋବିନ୍ଦ ଦାସଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ। 1964 ମସିହାରେ ସେ ରଚନା କରିଥିଲେ ସେହି ଅଭୁଲା ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର। ଏହା ବ୍ୟତୀତ ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି କ୍ଷୁଦ୍ରଗଳ୍ପ ଓ କବିତା। ତାଙ୍କର ଆତ୍ମଜୀବନୀ ହେଉଛି ସାନ ଗୋଟିଏ ଜୀବନ। ତାଙ୍କ ଲିଖିତ କିଛି ପୁସ୍ତକ ହେଲା ଲାସୁ, ମିଶ୍ର ରାଗ, ଭଗ୍ନାଂଶ, ସୂର୍ଯ୍ୟାସ୍ତ ଏବଂ ଦେଶେ ଦେଶେ। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସେ ପ୍ରସନ୍ନ ଦାସ। ଆସନ୍ତୁ ଶ୍ରୀ ଦାସଙ୍କ ସ୍ୱରରେ ଶୁଣିବା କ୍ଷୁଦ୍ରଗଳ୍ପ ଚାମେଲି। କ୍ଷୁଦ୍ରଗଳ୍ପ ଚାମେଲି ଲିଖା ବାରିଷ୍ଟର ଗୋବିନ୍ଦ ଦାସ। ଦଶ ନୂଆ ପଇସିଆ ଖବରକାଗଜର ପୃଷ୍ଠରେ ଯିଏ କେତେ ଲୋହ ଲୋହୁ ଥାଏ ନିକିଟେଇ ନ ଦେଖିଲେ ଚଳନ୍ତି ଆଖିରେ ସହଜରେ ଧରାପଡ଼େ ନାହିଁ। କିଛି ବର୍ଷ ତଳେ ଖବରକାଗଜରେ ବାହାରିଲା ଯେ ସମୁଦ୍ର ଭିତରେ ଲଘୁଚାପ ସୃଷ୍ଟି ହେବା ଫଳରେ ପ୍ରବଳ ତୋଫାନ ହେଲା। ଏ ତୋଫାନ ଘଣ୍ଟାଏ ପର୍ଯ୍ୟନ୍ତ ବଙ୍ଗୋପସାଗର ଭିତରେ ଘୁରି ବୁଲି ଘୂର୍ଣ୍ଣିବାୟୁ ସୃଷ୍ଟି କରିଥିଲା। ସମୁଦ୍ରକୂଳରେ ଲାଙ୍ଗୁଡ଼ିଆ ପୋକ ପରି ଯେଉଁ ମେଞ୍ଚାଏ ନୋଳିଆ ବସବାସ କରନ୍ତି ତାଙ୍କ ସଂକ୍ରାନ୍ତରେ କେହି କବିତା କି କେହି ଇତିହାସ ଲେଖନ୍ତି ନାହିଁ। ଭୋଟ ପାଇଁ ହୁଏତ କେହି କେହି 5 ବର୍ଷରେ ଥରେ ସେମାନଙ୍କୁ ମଦ ପିଇ ଦେଇ ଆସନ୍ତି। ସବୁଦିନ ପରି ରାଜୁଆ ଡଙ୍ଗା ନେଇ ସେଦିନ ବି ସମୁଦ୍ର ଭିତରକୁ ମାଛ ମାରିବାକୁ ଗଲା, ଆଉ ସବୁଦିନ ପରି ଚାମେଲି ମୁଣ୍ଡରେ ଫୁଲ କଷି ତା ଜାଲ ସଜାଡ଼ି ଦେଇ ଡଙ୍ଗାରେ ଥୋଇ ଦେଇ ଆସିଥାଏ। ଚାମେଲିକୁ ଅନାଇ ତା କାନ୍ଦକୁ ଛୁଇଁଲା ରାଜୁଆ, ଲାଜରେ ମୁହଁ ତଳକୁ ପୋତିଦେଲା ଚାମେଲି। ଯେଉଁ ସାମଗ୍ରୀ ନେଇ ପ୍ରକୃତି ସୃଷ୍ଟି କରିଛି ପୁଷ୍ପର ଗନ୍ଧ, ଯାହାକୁ ନେଇ ତିଆରି ହୁଏ ଚନ୍ଦ୍ରାଲୋ, ଯାହାର ସଂଯୋଗରେ ଜନ୍ମ ନିଏ ଆକାଶର ନୀଳିମ, ସେହି ଉପାଦାନର ସମଷ୍ଟି ମଧ୍ୟ ଗଢ଼ା ହୋଇଛି ଆମର ଚାମେଲି, କୋମଳ ଅଥତ୍ ଚିରଞ୍ଜୀବୀ। ବାପା ମା କିଏ କେବେଠୁ କୁଆଡ଼େ ଗଲେଣି, ସ୍ନେହ ମମତା ଭକ୍ତି ସବୁ ସେ ସମର୍ପି ଦେଇଛି ତା ରାଜୁ ପାଖରେ। ସେଦିନ ଡଙ୍ଗା ସମୁଦ୍ର ମଝିରେ ହୋଇଥିବ କି ନାହିଁ, ଅଚାନକ ମେଘ କାଳିଆ ଭୂତ ପରି ସମୁଦ୍ରର ସେକଟରୁ ଗୋଟି ଆସିଲା, ହେଲା ଭୟଙ୍କର ଘଡ଼ଘଡ଼ି, ମାରିଲା ବିଜୁଳି, ଆକାଶ ପୃଥିବୀ ଏକାକାର ହୋଇଗଲ, ଅନ୍ଧକାର ଘନେଇ ରାକ୍ଷସ ପରି ତୋଫାନ ମାଡ଼ି ଆସିଲା। ସମୁଦ୍ର ଛାତି ଚିରି ଘୂର୍ଣ୍ଣିବାୟୁ ପାଣିକୁ ଉଠାଇ ନେଉଥାଏ ସହାୟତ ଉପରୁ, ଦୁନିଆ ଉନ୍ସ୍ତୁଲ କମ୍ପୁଥାଏ, ଧରିତ୍ରୀ ସାଗର ଉଚ୍ଛନ୍ନ ହୋଇଯାଉଥାନ୍ତି। ଚାମେଲି ଘର ଭିତରେ ଆଉ ଅପେକ୍ଷା କରିପାରିଲା ନାହିଁ, କୁଡ଼ିଆ ଛାଡ଼ି ଦୌଡ଼ି ଆସିଲା ସମୁଦ୍ର କୂଳକୁ। ସାଇ ପଡ଼ୋଶିଆ ଯେତେ ବାରଣ କଲେ କିଛି ମାନିଲା ନାହିଁ, ଯାଇ ଛିଡ଼ା ହେଲା ସମୁଦ୍ର ବାଲିରେ ସେ ବତୀକୁଣ୍ଟ ପରେ। ମଝିରେ ମଝିରେ ଉଚ୍ଚାଳିଆ ସମୁଦ୍ର ଲହରୀରେ କୂଳକୁ ପିଟି ହୋଇ ଆସୁଥାଏ, ଥରକୁ ଥର ଧୋଇ ହୋଇଯାଉଥାଏ ଚାମେଲି, ତଥାପି ଛିଡ଼ା ହୋଇ ରହିଥାଏ। ଘଣ୍ଟା ଘଣ୍ଟା ଧରି ଅନେକ ସମୟ ବିତିଗଲ, ଆଉ ଛିଡ଼ା ହୋଇପାରିଲା ନାହିଁ, ଥରକୁ ଥର ତଳେ କଚାଡ଼ି ହୋଇ ପଡ଼ୁଥାଏ, ପୁଣି ଉଠୁଥାଏ, ଅନେଇଥାଏ ସେ ସମୁଦ୍ର ଅନ୍ଧାର ବର୍ଷା ତୋଫାନ ଭିତରେ ତା ରାଜୁ ପାଇଁ, ଶେଷରେ ଅଚେତ ହୋଇ ପଡ଼ି ରହିଲା। ଅନେକ ସମୟ ପରେ ଆକାଶ ଶାନ୍ତ ହେବ, ମେଘ ଛାଡ଼ିଲା, ତୋଫାନ କମିଲା, ନୋଳିଆମାନେ ଫେରିଲେ, କିନ୍ତୁ ଆସିଲା ନାହିଁ ରାଜୁ। ଚେତା ପାଇଲା ପରେ ଚାମେଲି ପଚାରିଲା, ରାଜୁ? କେହି କିଛି ଜବାବ ଦେଇପାରିଲେ ନାହିଁ। ଏଥିଭିତରେ 5 ବର୍ଷ ବିତିଗଲାଣି।
ଚାମିଲି ସେ ସମୁଦ୍ରକୂଳ ଏବେ ବି ଛାଡ଼ି ନାହିଁ, ସେଇଠି ବୁଲୁଥାଏ, ବେଳେବେଳେ ଡଙ୍ଗା ତଳେ ଶୁଏ। ନୋଳିଆମାନେ ସନ୍ଧ୍ୟାବେଳକୁ ଫେରିଲେ ତାଙ୍କୁ ପଚାରେ, ରାଜୁ ଏବେ ବି ନିଜକୁ ସେମିତି ସଜାଏ, ଆଖିରେ ସେଇ ଆଗ୍ରହ, ସମୁଦ୍ରର ଦିଗ୍ବଳକୁ ଅନାଇ ଅନାଇ ତା ଆଖିରେ ଲୁହ ଭରିଯାଏ। ରାତ୍ରିର ଅନ୍ଧକାରରେ ସମୁଦ୍ରକୂଳରେ ଗୋଟାଏ ଛାଇ ଯଦି ଦିଶେ, ସଡ଼କ ଉପରୁ ପୁଲିସ ପାଟି କରେ, କିଏ ଚାମେଲି? ଢେଉ ପାଖରୁ ଜବାବ ଆସେ, ମୁଁ। ଏବେ ମଧ୍ୟ ସେ ଅପେକ୍ଷା କରିଛି ତା ରାଜୁବାବୁ। ଗୋଟିଏ ଅଏଷ୍ଟର ତା ବକ୍ଷ ଉନ୍ମୁକ୍ତ କରି ଟୋପାଏ ସ୍ୱଚ୍ଛ ବାରିଦ ଜଳ ପାଇଁ ସମୁଦ୍ର ଛାତି ଉପରେ ଅନେକ ଦିନ ଭାସି ବୁଲୁଥିଲା। ଅବଶେଷରେ ସେ ଆସିଗଲା ସେ ମୁହୂର୍ତ୍ତ। ସେ ଜଳବିନ୍ଦୁକୁ ନିଜ ଭିତରେ ରଖି ସମୁଦ୍ର ଅତଳାତଳ ଗର୍ଭରେ ଦିନେ ଲୀନ ହୋଇଗଲା। ବର୍ଷ ବର୍ଷ ପରେ ଦିନେ ତା ଭିତରୁ ଆବିଷ୍କାର କରାଗଲା ମୁକ୍ତା। ଚାମିଲିର ହୃଦୟ ଭିତରେ ରାଜୁର ଏ ସତ୍ତା ସେହିପରି ସମୟର ଗର୍ଭରେ ଲୀନ ହୋଇ ପରିଣତ ହୋଇଛି ଏକ ଅପୂର୍ବ ଅମୂଲ୍ୟ ବସ୍ତୁରେ, ଯାହା ପାଇଁ ମଣିଷ କରିଛି ଚରମ ତ୍ୟାଗ, ଗଢ଼ିଛି ଅକ୍ଷୟ ସୃଷ୍ଟି, ଦେଇଛି ପ୍ରଳୟ ଅହଙ୍କାର। ଯୁଗେ ଯୁଗେ ଯାହା କବିର ଲେଖନୀ, ଶିଳ୍ପୀର ତୁଳିକୁ, ସଙ୍ଗୀତର ମୂର୍ଚ୍ଛନାକୁ ଦେଇଛି ସାର୍ଥକତା, ଯାହା ପାଇଁ ଗଢ଼ା ହୋଇଛି ସାମ୍ରାଜ୍ୟ, ଧ୍ୱଂସ ହୋଇଛି ସମାଜ, ଯେଉଁଥିପାଇଁ ମଣିଷ ହୋଇଛି ଦେବତା, ରାକ୍ଷସ ମଧ୍ୟ ପାଲଟିଛି, ସେ ବିରାଟ ମହନୀୟ ବସ୍ତୁଟି ହେଉଛି ମଣିଷର ଅନାବିଳ, ଅଖଣ୍ଡ, ଅମର, ଶାଶ୍ୱତ, ଚିରଞ୍ଜୀବୀ ପ୍ରେମ। ଚାମେଲି।